नमस्कार, जय जगन्नाथ। स्माइल फैमिली ओडिया को आपण मानको स्वागत। तार सहित आपण मान कहिया पय चाहूची कि वीडियो जो सबबळे आपण मान जो देखु चंती हुए तो वीडियो उडी को जो देखु चंती फुल वीडियो केबे देखु नाती, कारण जो क्वेश्चन आपण माने पचारु चंती सेही वीडियो रे ही क्वेश्चन रो आंसर रहउची। तेणु चेष्टा करिवे जेतळ वीडियो उडी को ते मते देखु चंती फुल देखिबा पय, एवं जदि समय नाय जेतळ समय पाइबे निश्चित वीडियो को फुल देखिया पय चेष्टा करिवे। एवं जो वीडियो टी मते भी देखु चंती प्रथम रो शेष पर्यंत देखंथु, कारण शेष रे केतळ टिप्स मते कुआ जाउची से उडी को मते आपण पाई बहुत किसी बेनिफिट मिलिबो। एवं आज जो टॉपिक पर आलोचना करिया पे आमे जाउचे, जेमिति आपण मानकर व्हाट्सएप थिला के सर घरे कळी झगडा होउची, अशांति लागि रहउची एवं धनर अभाव होउची, तो कोन उपाय कले जो द्वारा कि घरे कळी झगडा हबो नाही एवं धनर अभाव हबो नाही। प्रथम तो मन रखंतु वास्तुशास्त्र अनुसार घरे मध्य आपण मान जो घर करिसेंति बा जो घरे रहउचेंति कलर केते वर्ष तळे करिथिले मन रखंतु, जो कलर आपण घरे लगेइचेंति बा बिल्डिंग रे आपण कलर देइचेंति जदि बहुत दिन होइगलाणी, मिनिमम जदि 2 वर्ष 3 वर्ष क्रॉस करिगलाणी आपणकर कलर दबारो, ताहाले निश्चित प्रथम हैला आपणको घर रंग आगे दियंतु। एवं सबुबेले चेष्टा करिवे घरे बाहर आपण जेकोनसी कलर देइपारिवे बा आपणको राशि अनुसार कलर देइपारिवे, किंतु आपण घर भितरे जहाँ भितरे आपण माने रहउछंती सबुबेले हल्का बा लाइट कलर रंग सबुबेले दबा पय चेष्टा करंतु। एवं जो लिविंग रूम जोटा आप बसा उठा करुछंती से घरर रंग आपण कम से कम सबुज हो बा हल्का पिंक कलर हो, ए सब रंग देले आपण पय बहुत भल हबो, किंबा हलदिया माने चंपा फूल कलर ए सब कलर देले लिविंग रूम रे मध्य भल लाभ मिलता है। एवं बेडरूम रे जदि आपण रंग दउछंती सबुबेले मन रखिबे पिंक कलर बा हल्का हलदिया रंगर देबे, एवं लाइट कलर सब चेष्टा करिवे रंग उडी को दबा पई। तेणु घरर रंग निहाती गुरुत्वपूर्ण हेतै, कारण जेमती आपण माने गोटे ड्रेस मिनिमम जदि वर्षे 2 वर्ष 3 वर्ष पिंधला पर जदि से चीरा फटा हो जाउची ताकु जेमती फपाड़ी दियंती, सेमिति गोटे घरर रंग जेतेबेले आपण रंग देबे निहाती रंग छाड़िबो बा कोटी खराब हबो को नष्ट हबो। तेणु नकारात्मक जिनस बा नेगेटिव जिनस बेसी आसीताय, तेणु चेष्टा करिवे घरर रंग जदि भल अछि रंगर किछि असुविधा नै, जदि रंग खराब हो जाइछि फिका पड़ी जाइछि घरे सिउळी लागि जाइथाय, बहुत घर देखिबे बिल्डिंग मानकर सिउळी पड़ी जाइथाय एवं घरे मध्य सेउडी को नेगेटिव जिनस देइथाय एवं कळी झगडार हबार कारण होउछि, सेइटा होउछि मेन जिनस। घरर रंग निहाती करिवे, ता सहित सबुबेले चेष्टा करिवे घरर जो बुढ़ियानी बसा जेमिति न रहैतिबे बा घरे अपरिष्कार जेमिति न होइतिबो बा घरे एमिति किछि जिनस थिबो जो जिनस आपण व्यवहार करू नथिबे बहुत दिन हो, से जिनस को मध्य घरे बाहर करिवे। एवं बहुत लोक कोन करिथांती चीरा फटा लुगा मध्य घर भितर रखिथांती, मन रखंतु चीरा फटा जिनस बा भंगा जिनस जदि घरे रखा जाय ताहाले राहु केतुंकर प्रभाव बा शनि भगवानकर कुप्रभाव मध्य पड़िथाय, एवं सेही घरे कळी झगडा अशांति एवं धन अभाव मध्य हेइथाय। तेणु चेष्टा करिवे घर भितर जदि आपण ये सब खराब जिनस अछि ताकु बाहर करि देबा पई। ता सहित साधारणत देखिबे आमे जो घर मानक रहु बुढ़ियाणी बसा बा ओळंदी लागि जाइथाय, तेणु से गुड़ी को मध्य सप्ताह थरे टिए निहाती सफा करिवा दरकार। जो भौणी माने बा जो मा माने मध्य आपण माने घरे रहउछंती, तेणु आपण मानकर दायित्व हैला प्रत्येक शनिवार दिन आपण घरे झाड़ू मारंतु बा घरे जो ओळंदी बा बुढ़ियाणी बसा करिछंती ताकु सफा करंतु, बहुत किसी बेनिफिट मिलिबो, देखिबे घरे कळी झगडा मध्य कमिबो एवं धन मध्य आपण समस्या हबो नाही। तेणु चेष्टा करिवे घरे मध्य परिष्कार परिच्छन्न रखिबा पई। ता सहित घरे जदि आपण बाथरूम बा पानी टैप लगेइछंती किचन रे होउ बा जो जगह रे आपण लगेइछंती टैप रु पानी टप टप जेमिति न बहे सेति पई ध्यान देबे, कारण जदि आपण पानी टैप रु टप टप आवाज करे बा पानी बहिबो ताहले धन समस्या हवा सहित धन क्षति मध्य हबो। तेणु जदि घर रे कोनोसी टैप खराब अछि ताकु सजाडी नियंतु बा से टैप को मध्य नुआ लगे दियंतु, एवं चेष्टा करिवे घरर जो आपण माने करिथिबे घरर सबुबेले मुह बा दिग उत्तर पूर्व दिग हवा दरकार। जो घरे आपण बनैछंती उत्तर पूर्व दिग को घर रहिबा दरकार, ताहले जाके आपनकु बहुत किछि बेनिफिट मिलिबो। एवं सबुबेले चेष्टा करिवे घरर द्वार बंध जो मेन डोर अछि ताहले टिके बड़ हवा दरकार, माने आपण जो कबाट लगेइछंती आपणकर जो घरे रहउछंती से ठीक अछि, किंतु जो मेन डोर जोटा सेटा टिके बड़ हवा दरकार। बड़ हेले जाय कि आपनकु बहुत किछि जिनस लाभ मिलिबो, धन समस्या मध्य हबो नाही, घरे अशांति मध्य हबो नाही, कळी झगडा हबो नाही।
ଏବଂ ମନେ ରଖନ୍ତୁ, ଯେଉଁ ଘରେ ବାରମ୍ବାର କଳି ଝଗଡ଼ା ଅଶାନ୍ତି ହୁଏ ସେ ଘର ସବୁବେଳେ ଧନ ଅଭାବ ଲାଗି ରୁହେ। ତେଣୁ ଘରେ କେବେ ବି ମନେ ରଖନ୍ତୁ କଳି ଝଗଡ଼ା ବା ପାଟି ତୁଣ୍ଡ ଯେମିତି ସମସ୍ୟା ନ ହେବ, ସେଥିପାଇଁ ଭଉଣୀମାନେ ମାଆ ମାନେ ଟିକେ ଧ୍ୟାନ ଦେବେ ବା ସେମାନେ ଚାହିଁଲେ ବି ମଧ୍ୟ ସଲ୍ୟୁସନ୍ ବାଟ ମଧ୍ୟ ବାହାର କରିପାରିବେ। କିନ୍ତୁ ଏବେକା ସମୟରେ ଦେଖୁଥିବେ ପ୍ରାୟତଃ ଘରେ ଘରେ କଳି ଝଗଡ଼ା ଅଶାନ୍ତି ଲାଗି ରହୁଛି, ତେଣୁ ଧନ ସମସ୍ୟା ହେବାଟା ହିଁ ନିହାତି ହିଁ ହେବ ଆପଣଙ୍କୁ। ତେଣୁ ଚେଷ୍ଟା କରିବେ ଘରେ ଯେଉଁ ଆପଣମାନେ ରଖିଛନ୍ତି ରହୁଛନ୍ତି ଯେଉଁ ଘରେ ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ, ଏବଂ ଘରରେ ସବୁବେଳେ ମନେ ରଖିବେ ଠାକୁର ଯେଉଁ ରଖିଛନ୍ତି ସବୁବେଳେ ଉଚ୍ଚରେ ରହିବା ଦରକାର। ଘରେ ଯେଉଁ ଠାକୁର ରଖିଛନ୍ତି ସବୁବେଳେ ଉଚ୍ଚ ରଖିପାରିବେ, ବା ଯଦି ଆପଣ ଠାକୁରଙ୍କ ପାଇଁ ବନେଇଛନ୍ତି ମନ୍ଦିର ବହୁତ ଭଲ କଥା, ଯଦି ଠାକୁରଙ୍କ ପାଇଁ ମନ୍ଦିର ନ ବନେଇଛନ୍ତି ତାହେଲେ ମଧ୍ୟ କିଛି ନହେଲେ ବି ମଧ୍ୟ ପଟାରେ ମଧ୍ୟ ଆପଣ କାନ୍ଥରେ ମଧ୍ୟ ମାରି ଭଗବାନଙ୍କୁ ମଧ୍ୟ ଉଚ୍ଚାରେ ରଖିପାରିବେ। ଏବଂ ସବୁବେଳେ ମନେ ରଖିବେ ଘରେ ଆପଣ ଯେଉଁ ଠାକୁର ରଖିଛନ୍ତି ସକାଳେ ମଧ୍ୟ ଶୀଘ୍ର ପୂଜା ହେବା ଦରକାର। ବହୁତ ଲୋକ ଅଛନ୍ତି ଦେଖିବେ ଯେଉଁ ପୂଜା 10ଟା 11ଟା ଦିନ 12ଟା ବେଳେ ମଧ୍ୟ ବି କରିଥାନ୍ତି, ତାହାର ବେନିଫିଟ୍ କେବେ ମିଳିନଥାଏ। କାରଣ ଯେହେତୁ ଠାକୁର ଅପୂଜା ଥାନ୍ତି ବା ଠାକୁର ଆପଣଙ୍କର ମୁହଁ ଘୋଡ଼େଇକି ଥାଆନ୍ତି, ଯଦି ଆପଣ ଯେକୌଣସି କାମରେ ଯିବେ, ସେ ପିଲା ପାଠପଢ଼ାର ବାହାରକୁ ଯାଉ ବା ସ୍ୱାମୀ ଆପଣଙ୍କର କୌଣସି ଚାକିରିକୁ ଯାଆନ୍ତୁ ବ୍ୟବସାୟକୁ ଯାଆନ୍ତୁ, ଶୁଭ ହୋଇନଥାଏ ଅଶୁଭ ହୋଇଥାଏ। ତେଣୁ ଘରର ଯେଉଁମାନେ ଗୃହିଣୀ ବା ଯେଉଁମାନେ ଯେଉଁ ଭଉଣୀମାନେ ବା ଯେଉଁ ମାଆମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଭଗବାନଙ୍କୁ ଡେଲି, ସେମାନେ ସବୁବେଳେ ଚେଷ୍ଟା କରିବେ ଶୀଘ୍ର ଉଠି ଗାଧେଇକି ଶୀଘ୍ର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ। ଏବଂ ଯେଉଁ ଘରେ ଭଗବାନଙ୍କୁ ନିତ୍ୟ ଠିକ୍ ସମୟରେ ପୂଜା କରାଯାଏ ବା ଭକ୍ତି କରାଯାଏ ସେ ଘରେ ମଧ୍ୟ ଅଶାନ୍ତି ଧନ କେବେ ଅଭାବ ହୋଇନଥାଏ। ତେଣୁ ଆପଣଙ୍କ କର୍ମ ଉପରେ ଡିପେଣ୍ଡ କରେ ଆପଣ ଘରକୁ କେମିତି ସୁଖ ସୁନ୍ଦର କରିବେ। ଏବଂ ଯେଉଁ ଭଉଣୀ ବା ଯେଉଁ ମାଆମାନେ ଅଛନ୍ତି ସେମାନେ ହେଲେ ପ୍ରତ୍ୟକ୍ଷ ଗୋଟେ ଗୋଟେ ଲକ୍ଷ୍ମୀ, କାରଣ ଆପଣ ହେଉଛନ୍ତି ଘରର ଲକ୍ଷ୍ମୀ ବା ଯେଉଁ ଝିଅ ଆପଣଙ୍କର ଅଛି ସିଏ ବି ଆପଣଙ୍କର ଲକ୍ଷ୍ମୀ। ତେଣୁ ଆପଣ ପୁଅ ହିସାବରେ ବା ଆପଣଙ୍କର ସ୍ୱାମୀ ହିସାବରେ ଆପଣଙ୍କୁ ମଧ୍ୟ ଦାୟିତ୍ୱ ରହୁଛି ସେମାନଙ୍କୁ ସମ୍ମାନ କରିବା। କାରଣ ବହୁତ ଘରେ ମଧ୍ୟ ଏମିତି ଥାଏ କି ସେମାନେ ସ୍ତ୍ରୀଙ୍କୁ ବା ଭଉଣୀଙ୍କୁ ମାଆଙ୍କୁ ମଧ୍ୟ ସମ୍ମାନ କରନ୍ତିନି କିନ୍ତୁ ଭଗବାନଙ୍କୁ ମାନନ୍ତି। ଭଗବାନଙ୍କୁ ମାନିବା ଅପେକ୍ଷା ନିଜ ପାଖରେ ଯେଉଁମାନେ ଜୀଅନ୍ତା ବା ବଞ୍ଚିଥିବା ଭଗବାନ ତାଙ୍କୁ ଆଗେ ମାନନ୍ତୁ। କାରଣ ଘରେ ଯଦି ଆପଣଙ୍କ ସ୍ତ୍ରୀ ଖୁସି ନାହିଁ, ଆପଣଙ୍କ ମାଆ ଖୁସି ନାହିଁ, ଆପଣଙ୍କ ଭଉଣୀ ଖୁସି ନାହିଁ, ତାହେଲେ ସେ ଘରେ ଦେଖିବେ ଧନ ରହିବ ନାହିଁ। ଧନ ଆସିବ ସତ, କିନ୍ତୁ କେଉଁ ବାଟେ ନା କେଉଁ ବାଟେ ଖର୍ଚ୍ଚ ହୋଇଯିବ। ତେଣୁ ଚେଷ୍ଟା କରିବେ ପୁରୁଷ ଯେଉଁମାନେ ଅଛନ୍ତି ଘରେ ସେମାନେ ନାରୀକୁ ଟିକେ ସମ୍ମାନ ଦେବେ। ଏବଂ ନାରୀକୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ସହିତ ଯେହେତୁ ତୁଳନା କରାହେଇଛି, ତେଣୁ ପ୍ରତ୍ୟକ୍ଷ ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ମାଆ, ଆପଣଙ୍କର ଭଉଣୀ, ଆପଣଙ୍କର ସ୍ତ୍ରୀ। ତେଣୁ ତାଙ୍କୁ ମଧ୍ୟ ଯଦି ସମ୍ମାନ ଦେବେ, ତାଙ୍କୁ ଯଦି କଥା ବୁଝିବେ ବା ତାଙ୍କୁ ଭଲ ପାଇବା ଦେବେ, ତାହେଲେ କେବେ ବି ଆପଣଙ୍କୁ ଧନ ଅଭାବ ହେବ ନାହିଁ। ହୁଏତ ଆପଣଙ୍କୁ କମ୍ ଟଙ୍କା ମିଳିପାରେ କିନ୍ତୁ ଆପଣ ସୁଖରେ ରହିବେ। ତେଣୁ ଜୀବନର ବଞ୍ଚିବାର ମେନ୍ ଉଦ୍ଦେଶ୍ୟ ହେଉଛି ସୁଖରେ ରହିବା। ଧନ ଇନକମ୍ କରିବା ବଡ଼ କଥା ଆଜ୍ଞା ନୁହଁ। ଆଜି ଆପଣ ଧନ କମାଉନାହାନ୍ତି, ଟଙ୍କା ରୋଜଗାର କମାଉନାହାନ୍ତି, କମ୍ ପଇସା ରୋଜଗାର କରୁଛନ୍ତି, ସମୟ ଆସିବ ଟଙ୍କା ବହୁତ ଥିବ କିନ୍ତୁ ଖୁସି ଆପଣ ପାଖରେ ନଥିବ। ତେଣୁ ଖୁସି ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜିକା ଜୀବନ କାଲିକି ଥିବ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ଯଦି ଘରେ କଳି ଝଗଡ଼ା ହେଉଛି, ଛୋଟ ଛୋଟ ଜିନିଷ ଘରେ ମଧ୍ୟ ଯେଉଁ ଭଙ୍ଗା ଟୁଟା ବା ଖରାପ ଜିନିଷ ଯେଉଁଗୁଡ଼ାକ ରହିଛି, ସେ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା ଖେଳନା ହେଉ, ଯେଉଁଗୁଡ଼ିକ ଅଛି ଭଙ୍ଗା ଟୁଟା, ତାକୁ ଘରୁ ବାହାରକୁ ବାହାର କରିଦିଅନ୍ତୁ ବା ତାକୁ ବିକ୍ରି କରିଦିଅନ୍ତୁ। ଏବଂ ଯେଉଁ ଘରେ ମଧ୍ୟ ଚିରା ଫଟା ଲୁଗା ମଧ୍ୟ ଅଛି ତାକୁ ମଧ୍ୟ ବାହାରକୁ ଫୋପାଡ଼ି ଦିଅନ୍ତୁ ବା କାହାକୁ ଯଦି ଦେଇପାରିବେ ଦିଅନ୍ତୁ, ନହେଲେ ବାହାରକୁ ମଧ୍ୟ ଫୋପାଡ଼ି ଦିଅନ୍ତୁ। ଏବଂ ସବୁବେଳେ ମଧ୍ୟ ମନେ ରଖିବେ ଘରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। କାରଣ ଆପଣ ଯଦି ଘରକୁ ପରିଷ୍କାର ପରିଚ୍ଛନ୍ନ ନ ରଖିବେ ମାତା ଲକ୍ଷ୍ମୀଙ୍କର କୃପା କେବେ ବି ପାଇବେନି ବା ଘରେ ଆପଣଙ୍କୁ ଧନ କେବେ ପ୍ରବେଶ ହେବ ନାହିଁ। ବିଶେଷ କରି ସକାଳୁ ଉଠିବା ପରେ ଘରେ ଝାଡ଼ୁ ନିହାତି ଲାଗିବା ଦରକାର। ସନ୍ଧ୍ୟା ହେବା ପୂର୍ବରୁ ବା ସନ୍ଧ୍ୟା ଦେବା ପୂର୍ବରୁ ମଧ୍ୟ ଆପଣ ଘରେ ପରିଷ୍କାର ପରିଚ୍ଛନ୍ନ କରି ସନ୍ଧ୍ୟାବତୀ ଦେବା ଦରକାର। ଏବଂ ଘରକୁ କେବଳ ସରସ ସୁନ୍ଦର କରିପାରିବେ ଭଉଣୀ, ମାଆ ଏବଂ ସ୍ତ୍ରୀ ଯେଉଁମାନେ ମଧ୍ୟ ଘରେ ଅଛନ୍ତି ସେହିମାନେ ହିଁ ଘରକୁ ସରସ ସୁନ୍ଦର କରିବା ସହିତ ସେମାନଙ୍କର ଦାୟିତ୍ୱ ରହିବା ଦରକାର। ଘରକୁ କେମିତି ସରସ ସୁନ୍ଦର କରିବେ, ଘରେ ଯେମିତି କଳି ଝଗଡ଼ା ନ ହେବ, ସୁଖ ଶାନ୍ତିରେ କେମିତି ରହିବେ, ତାହେଲେ ମଧ୍ୟ ଆପଣଙ୍କ ଜୀବନ ସୁଖମୟ ହେବ। ସବୁଠାରୁ ବଡ଼ ଧନ ତାହା ନୁହେଁ ଯିଏ କୋଟିପତି, ସବୁଠୁ ବଡ଼ ଧନ ସେଇଆ ଯାହାର ମନ ହେଉଛି ବଡ଼। ତେଣୁ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ମନ ଯଦି ଆପଣଙ୍କର ଖୁସି ଅଛି, ଅନ୍ତରାତ୍ମା ଆପଣଙ୍କର ଖୁସି ରହିବ। ଯଦି ମନ ଖରାପ ଅଛି, ଆପଣ କୋଟି କୋଟି ଟଙ୍କା ରୋଜଗାର କରିକି ଆପଣ ସୁନା ପଲଙ୍କର ଶୋଇଲେ ବି ନିଦ ହେବ ନାହିଁ। ତେଣୁ ଘରେ ଯଦି କଳି ଝଗଡ଼ା ହେଉଛି, ଛୋଟ ଛୋଟ ଉପାୟ ଗୁଡ଼ିକ ମଧ୍ୟ କରନ୍ତୁ।
ଦେଖିବେ ନିଶ୍ଚିତ ଆପଣଙ୍କ ଘରେ କଳି ଝଗଡ଼ା ହେବ ନାହିଁ, ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ। ଏବଂ ସବୁବେଳେ ମନେ ରଖିବେ, ସୁଖରେ ରହିବା ପାଇଁ ଚେଷ୍ଟା କରନ୍ତୁ, ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ କୌଣସି ଲୋକ ପରଫେକ୍ଟ ନଥାଏ ବା କୌଣସି ଲୋକ ପାଖରେ ସବୁ ଜିନିଷ ନଥାଏ, ନିହାତି ନିହାତି କାହାରି ପାଖରେ କେଉଁଠି ସିନା କୌଣସି ଜିନିଷ ଅଭାବ ରହିଥାଏ। କାରଣ ଭଗବାନ ଯଦି ଅଭାବ ଆପଣଙ୍କୁ ନ ରଖିବେ, ତାହେଲେ ମଧ୍ୟ ଆପଣ ମନେ ରଖନ୍ତୁ, ଆପଣ କେବେ ଖଟିବେ ନାହିଁ, ପରିଶ୍ରମ କରିବେ ନାହିଁ ବା ମେହନତ କରିବେ ନାହିଁ। ତେଣୁ ଅଭାବ ଏଇଥିପାଇଁ ଭଗବାନ ଦେଇଛନ୍ତି, ସେ କୋଟିପତିକୁ ବି ଅଭାବ ଅଛି, ଯାହା ପାଖରେ ନାହିଁ ବି ତା ପାଖରେ ବି ଅଭାବ ଅଛି। କାରଣ ଅଭାବ ଥିଲେ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ, ତେଣୁ କର୍ମ ହିଁ ଭଗବାନ। ତେଣୁ ଲାଇଫ୍ରେ ଯଦି ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଯେଉଁ ବେଲ୍ ଆଇକନ୍ ରହୁଛି ତାକୁ ଦବାଇବେ, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଏବଂ ଯେତେବେଳେ ବି ସମୟ ପାଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହାଦ୍ୱାରା ମଧ୍ୟ ଆପଣ ବହୁତ କିଛି ଲାଭ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।